आमे जानिबा जे केउं प्राणी माने आपणଙ୍କ घरକୁ ଆସିଲେ ଲାଭଦାୟକ ହୁଅନ୍ତି ଏବଂ ସେମାନଙ୍କର ଲାଭ। ଏହା ମଧ୍ୟ କୁହାଯାଏ ଯେ ଯଦି ଦୁନିଆରେ ରହିପାରୁଥିବା କିଛି ପ୍ରାଣୀ ଆମ ଘରକୁ ଆସନ୍ତି ତେବେ ଧନ ବୃଦ୍ଧି ପାଇବ ଏବଂ ଯଦି କିଛି ପ୍ରାଣୀ ଆସନ୍ତି ତେବେ ଏହା ଏକ ଭଲ ସମୟ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଆପଣଙ୍କ ଘର ଚାରିପାଖରେ କଳା ପିମ୍ପୁଡ଼ି ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। କଳା ପିମ୍ପୁଡ଼ିକୁ ଶନି ଗ୍ରହ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଯଦି କଳା ପିମ୍ପୁଡ଼ି ଆପଣଙ୍କ ଘରକୁ ଫାଟକରେ ଅଣ୍ଡା ନେଇ ଆସନ୍ତି ତେବେ ଏହାର ଅର୍ଥ ହେଉଛି ଆପଣ ଶୀଘ୍ର ଋଣରୁ ମୁକ୍ତି ପାଇବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରକୁ କଇଁଛ ଆସେ ତେବେ ଏହା ଭଲ। ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଜଳଚର ପ୍ରାଣୀଙ୍କର ଏକ ବିଶେଷ ଭୂମିକା ରହିଛି। ଯଦି ଆପଣଙ୍କ ଘରକୁ କଇଁଛ ଆସେ ତେବେ ଏହା ସକାରାତ୍ମକ ଶକ୍ତି ଆଣିବ। କଇଁଛକୁ ବିଷ୍ଣୁଙ୍କର ସବୁଠାରୁ ଉଗ୍ର ଅବତାର ବୋଲି ବିବେଚନା କରାଯାଏ। ଏହାର ଆଗମନ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଥାଏ। ଏହାର ଆଗମନ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ବଢ଼ାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଘରେ ଶୁଆର ଆଗମନକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଶୁଆକୁ ଧନର ଦେବତା କୁବେରଙ୍କ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଶୁଆ ବୁଧ ଗ୍ରହ ସହିତ ଜଡ଼ିତ ବୋଲି ମଧ୍ୟ କୁହାଯାଏ। ଏହା ଉଲ୍ଲେଖନୀୟ ଯେ ବୁଧ ଗ୍ରହକୁ ମହିମାର ପ୍ରତୀକ ଭାବରେ ଦେଖାଯାଏ। ଘରେ ଶୁକପକ୍ଷୀର ପ୍ରବେଶ ଦ୍ୱାରା ସୁଖ, ଧନ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଭାରତୀୟ ପରିବେଶ ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବେଙ୍ଗର ସର୍ବଦା ଏକ ବିଶେଷ ଭୂମିକା ରହିଆସିଛି। ଯଦି ଆପଣଙ୍କ ଘରେ ବେଙ୍ଗ ପ୍ରବେଶ କରେ ତେବେ ଏହାକୁ ସୌଭାଗ୍ୟର ସଂକେତ ବୋଲି ବିବେଚନା କରାଯାଏ। ଘରର ଅର୍ଥନୀତିକୁ ଉନ୍ନତ କରିବା ପାଇଁ ଘରେ ଏକ ବେଙ୍ଗ ମୂର୍ତ୍ତି ରଖାଯାଏ।